ଅନେକଙ୍କ ସେବା ବିଜେଡି ନେତା ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲାଇଙ୍କ ମୃତ୍ୟୁ ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପୋଲିସ ଡିଜି ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଡିଜିପିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଚାରିଜଣିଆ ଟିମ୍ ଗଠନ କରିଛି। ଡିଏସ୍ପି ଶିଶିର କୁମାର ମିଶ୍ର ଟିମ୍ର ନେତୃତ୍ୱ ନେବେ। ଏହି ଟିମ୍ରେ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇ ରହିଛନ୍ତି। ଟିମ୍ ଆଜି ପୁରୀ ଯାଇ ସ୍ଥାନୀୟ ପୋଲିସଠାରୁ ତଦନ୍ତ ଭାର ଗ୍ରହଣ କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ସବୁ ଦିଗରୁ ତଦନ୍ତ କରିବ ବୋଲି ସେ କହିଛନ୍ତି। ଗତ 13 ତାରିଖରେ ପୁରୀ ନୂଆନଈ ନିକଟରେ ମିଳିଥିଲା ଚିତ୍ତରଞ୍ଜନଙ୍କ ମୃତଦେହ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ସଦର ଥାନା ପୋଲିସ। ତେବେ ମାମଲାରେ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି ନେଇ ପରିବାର ଲୋକେ ଅଭିଯୋଗ ଆଣିବା ପରେ ସଞ୍ଜୟଙ୍କ ଅଡୁଆ ବଢ଼ିଛି। କ୍ରାଇମବ୍ରାଞ୍ଚ ତରଫରୁ ଡିଏସ୍ପି ଶିଶିର କୁମାର ମିଶ୍ର ତାର ତଦନ୍ତକାରୀ ଅଫିସର ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ତିନି ଜଣ ଅଫିସର, ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇଙ୍କୁ ମଧ୍ୟ ଅର୍ଡ଼ର କରା ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମର ଏଇ ଯେଉଁ ଫୁଲ୍ ଟିମ୍, ସେମାନେ ଆଜି ଯାଇ ପୁରୀରେ କେସ୍ର ତଦନ୍ତ ଆରମ୍ଭ କରିବେ ଏବଂ ଲୋକାଲ ପୋଲିସର ଯାହା ତଦନ୍ତ ହୋଇଛି ତାଙ୍କଠୁ କାଗଜପତ୍ର ଇତ୍ୟାଦି ଟେକ୍ ଓଭର କରିବେ। କେସ୍ର ତଦନ୍ତ ପାଇଁ ଯାହା ଯାହା ଆବଶ୍ୟକ ଆମ ଟିମ୍ ପହଞ୍ଚିଲା ପରେ ଆମେ ସବୁ କିଛି କରିବୁ। ସେ ବିଷୟରେ ଆମେ ଏବେ କିଛି କହିବୁନି, ଆମର ଟିମ୍ ପହଞ୍ଚିଲା ପରେ ତଦନ୍ତ କଲା ପରେ ଫର୍ଦର ଆପଣଙ୍କୁ କହିବୁ।